ନମସ୍କାର ଦର୍ଶକ ବନ୍ଧୁ। ରୁଷିଆ ଓ ୟୁକ୍ରେନ ଯୁଦ୍ଧରେ ରୁଷ ୟୁକ୍ରେନ ଉପରେ କବ୍ଜା କରି ଚାଲିଛି। ଆମେରିକାର ଗୋଟିକ ପରେ ଗୋଟିଏ ପ୍ରତିବନ୍ଧ ପରେ ମଧ୍ୟ ରୁଷକୁ ତିଳେ ମାତ୍ର ଫରକ ପଡୁନି। ନେଟୋର ଅସଫଳତା, ଚୀନର ରୁଷକୁ ସମର୍ଥନ ଏବଂ ଭାରତର ନିରପେକ୍ଷତା ବିଶ୍ୱ ରାଜନୀତିରେ ସୃଷ୍ଟି କରି ଯାଉଛି ନୂତନ ଅଧ୍ୟାୟ। ଆମେରିକା ବାରମ୍ବାର ରୁଷିଆ ବିପକ୍ଷରେ ଯିବା ପାଇଁ ଭାରତକୁ ଚାପ ପକାଇଥିଲେ ମଧ୍ୟ ତାହା ଅସଫଳ ହୋଇଅଛି। ଭାରତର ଏପରି ନିରପେକ୍ଷତାକୁ ଦେଖି ଆମେରିକା ମଧ୍ୟ ଭାରତ ଉପରେ ପ୍ରତିବନ୍ଧ ନେଇ ଆଲୋଚନା କରିଛି, ଯାହାକୁ କଡ଼ା ବିରୋଧ କରିଛି ଭାରତର ଅନ୍ୟ ଏକ ଘନିଷ୍ଠ ମିତ୍ର ଫ୍ରାନ୍ସ। ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ମତ ଅନୁସାରେ ଭାରତ ଭଳି ଏକ ବୃହତ ଗଣତନ୍ତ୍ରକୁ ରାଜନୀତି ଶିଖାଇବା ପାଇଁ ଆମେରିକାର ଆବଶ୍ୟକ ନାହିଁ। ରାଜନୀତି ଆମେରିକାଠାରୁ ଭାରତକୁ ଭଲ ଭାବରେ ଜଣା, ବେଶ ଭଲ ଭାବରେ ଜଣା। ଏକଥା କହିଛନ୍ତି ଫ୍ରାନ୍ସର ରାଷ୍ଟ୍ରଦୂତ ଏମାନୁଏଲ ଲେନିନ୍। ଦେଖ, ଖେଳ ସବୁଠାରୁ ପଇସାର। କଥାରେ ଅଛି, ପଇସା ହିଁ ଭଗବାନ, ଝୁଟା ହିଁ ଇନସାନ, ତୁମ ମାନ ୟା ନା ମାନ। ଇଣ୍ଟରନ୍ୟାସନାଲ ଲେଭେଲରେ କେହି ବି କାହାର ଶତ୍ରୁ ନୁହନ୍ତି କିମ୍ବା କେହି ବି କାହାର ମିତ୍ର ନୁହନ୍ତି। ପରମାନେଣ୍ଟ ଶତ୍ରୁ ନୁହନ୍ତି କି ପରମାନେଣ୍ଟ ମିତ୍ର ନୁହନ୍ତି। ସମସ୍ତେ ସମୟ ଅନୁସାରେ ବଦଳିବେ ନିଶ୍ଚୟ। ଦେଖ, ପ୍ରଥମ କଥା ହେଲା, ଫ୍ରାନ୍ସ ଓ ଭାରତ ରାଫେଲ ଲଢାକୁ ଯୁଦ୍ଧ ବିମାନ କିଣି ସାରିଛି, ଆଉ ଭବିଷ୍ୟତରେ ମଧ୍ୟ ଆହୁରି ମଧ୍ୟ କିଣିବ। ସିଏ ନାଭାଲ ବେସ୍ ହଉ କିମ୍ବା ଯେକୌଣସି ଏୟାରଫୋର୍ସ ଯେକୌଣସି ବେସ୍ ହଉ, କିଣିବ ହିଁ କିଣିବ। ସୁଇଫ୍ଟ ବ୍ୟାନ୍ ପରେ ଆମେରିକା ଯେଉଁ ରୁଷିଆ ଉପରେ ସୁଇଫ୍ଟ ବ୍ୟାନ୍ ଲଗେଇଛି, ତାପରେ ରୁଷ କାହା ସହିତ କୌଣସି ବେଶୀ ଡିଲ୍ ଖୋଲାଖୋଲି ଡିଲ୍ କରିପାରିବନି। ସେ ଡିଫେନ୍ସ ଡିଲ୍ ହଉ କିମ୍ବା ଯେକୌଣସି ଡିଲ୍ ହଉ। ଏଭଳି ପରିସ୍ଥିତିରେ ଫ୍ରାନ୍ସ ଏଠି କଣ ହେଇଛି ନା ବାଜି